ପୋଲିସ ଢାଳିଦେଲା 10,000 ଲିଟର ମଦ। ସାଲିଆ ସାହିରେ ଅକସ୍ମତ ଚଢ଼ାଉ, ମଦ ଭାଟି ଭାଙ୍ଗିଲା ପୋଲିସ। ଘରେ ଘରେ ମଦ ରୋଷେଇ ଚାଲିଥିଲା, ବେଧଡ଼କ ବିକ୍ରି ହେଉଥିଲା। ହଠାତ୍ ପୁରା ଫୋର୍ସ ରେଡ୍ ମାରିଲା ପୋଲିସ, ଘରେ ଘରେ ପଶିଲା, ମଦ ହାଣ୍ଡି ଭାଙ୍ଗିଲା। ପ୍ରାୟ 10,000 ଲିଟର ଚାଉଳିଆ ଓ ଦେଶୀ ମଦ ଢାଳିଦେଲା ପୋଲିସ। 100ରୁ ଅଧିକ ମଦ ରଖାଯାଇଥିବା ହାଣ୍ଡି ଭାଙ୍ଗିବା ସହ 200ରୁ ଅଧିକ ହାଣ୍ଡି ଜବତ କରିଛି। କିଛି ଲୋକ ଘର ବନ୍ଦ କରି ଫେରାର ହୋଇଯାଇଥିବା ବେଳେ ଆଜବେଷ୍ଟସ୍ ଭାଙ୍ଗି ଘରେ ପଶିଛି ପୋଲିସ। ଆମେ ଅଧିକାପତି 10 ଜଣଙ୍କ ଘରେ ରେଡ୍ କରିସାରିଛୁ। ପ୍ରାୟ ଏବେ ସୁଦ୍ଧା ଆମେ ପ୍ରାୟ 6,000 ଲିଟର ଅଧିକା ଯେଉଁ ଚାଉଳି ଥିଲା ତାକୁ ଆମେ ଡେଷ୍ଟ୍ରୟ କରିଛୁ, ଆଉ ଯେତିକି ଇନ୍ଷ୍ଟ୍ରୁମେଣ୍ଟ ଥିଲା, ଯେଉଁ ମେକିଂ ଇନ୍ଷ୍ଟ୍ରୁମେଣ୍ଟ ଆଉ ଇକ୍ୱିପମେଣ୍ଟ ଥିଲା ତାକୁ ମଧ୍ୟ ଆମେ ସିଜ୍ କରିଛୁ, ଆଉ ତାକୁ ମଧ୍ୟ ଡେଷ୍ଟ୍ରୟ କରିଦେଉଛୁ। ଆମେ ଆଜି 6 ଜଣଙ୍କୁ ଡିଟେନ୍ ରଖିଛୁ, ଯେଉଁମାନେ କି ଇଲିସିଟ୍ ଡିଷ୍ଟିଲେସନ୍ରେ ଇନଭଲ୍ଭ ଥିଲେ, ତାଙ୍କୁ ଆମେ ଏକ୍ସାଇଜ୍ ଆକ୍ଟ ଅନୁସାରେ ତାଙ୍କୁ ଫରୱାର୍ଡ଼ କରାହେବ। ଦୀର୍ଘ ଦିନ ହେଲା ସାଲିଆ ସାହିରେ ଚାଲିଥିଲା ବେଆଇନ ମଦ ବ୍ୟବସାୟ। ବାରମ୍ବାର ଅବକାରୀ ବିଭାଗର ଚଢ଼ାଉ ପରେ ବି ଏହା ବନ୍ଦ ହେଉନଥିଲା। ଆଜି ପୋଲିସ ମଦ ତିଆରି କରୁଥିବା ଓ ବିକ୍ରି କରୁଥିବା 6 ଜଣଙ୍କୁ ଗିରଫ କରିଛି। ଆଗକୁ ଘରେ ମଦ ତିଆରି କରାଗଲେ ଘର ଭଙ୍ଗାଯିବ ବୋଲି ଚେତାବନୀ ଦେଇଛି ପୋଲିସ। ସେପଟେ ରୋଜଗାର ପାଇଁ କୌଣସି କାମଧନ୍ଦା ନଥିବାରୁ ଗିରଫ କଲେ ବି ବ୍ୟବସାୟ କରିବି ବୋଲି ରୋକଟକ୍ ଶୁଣାଇଛନ୍ତି ସ୍ଥାନୀୟ ମହିଳା। 2 ବର୍ଷ ସାର୍ ସଟ୍ଡାଉନ୍ ଲକ୍ଡାଉନ୍ କଲାଣି, ଆଉ ଆମେ କେଉଁଠି କ'ଣ ଖାଇଥାନ୍ତୁ? ପିଲା ଗୋଟେ ପାଠ ପଢି, ସେମାନେ ଭଲ ଭଲ ଜିନିଷ ଖୋଜିବେ, ଭଲ ଭଲ ମେସ୍ରେ ରହିବେ, ସାର୍ ଟଙ୍କା କେଉଁଠି ପାଇବି? ସାର୍ ନଷ୍ଟ କଲେ ବି ଆରେ କରିବୁ, ଆମେ ପିଇବା ଲୋକ ନା, ଆମେ ନ ପିଲେ ତ ସାର୍ ଆମେ ରହିପାରିବୁନି। ଜନ୍ମ ହେଲେ ଆମର ସେଇଟା, ମରଣ ହେଲେ ସେଇଟା, ଆଉ ଆମେ ଆମକୁ କେଉଁଠି ଜବ୍ଦ କରିବା ପଡ଼ିବ? ନିଶା କାରବାର ରୋକିବା ପାଇଁ କମିଶନରେଟ୍ ପୋଲିସ ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ ପୋଲିସକୁ ଚକମା ଦେଇ ରାଜଧାନୀରେ ବେଧଡ଼କ ଭାବେ ଚାଲିଛି ନିଶା କାରବାର। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।